ভাবরে ভাবরে ভাগবত Associate sponsor Sai Health Science College रे पढिबा ओ सभिंको स्वास्थ्य सेवा जगाइदो NBFC ICL Fincorp Limited ओम नमः भगवते वासुदेवाय ओम नमः भगवते गुरुदेवाय ओम नमः भगवते शिशु अनंताय अनंत संसार महासमुद्रे मगनान समभ्युधर वासुदेव अनंत रूपेण विनिज जयस्व अनंत रूपाय नमो नमस्ते नमस्ते अनंताय सहस्रमूर्तये सहस्रपादाखिशिरुर्बाहवे सहस्रनाम्नि पुरुषाय सरस्वते सहस्रकोटि जुगधारिणे नमो कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव हरे मुरारे मधुकैटभारे गोविंद गोपाल मुकुंद सूरे हरे मुरारे मधुकैट भारे गोविंद गोपाल मुकुंद सौरे जगदीश नारायण कृष्ण विष्णु निराश्रय मम जगदीश रक्ष जगदीश नारायण कृष्ण विष्णु निराश्रय मम जगदीश कृष्ण गोविंद हरे मुरारे हे नाथ नारायण वासुदेव श्री कृष्ण गोविंद हरे मुरारे हे नाथ नारायण वासुदेव हे नाथ हे नारायण हे वासुदेव परमाराध्य परम प्रेममय चिन्मय चिदगन चिदानंद रूपी प्रातस्मरणीय गुरुदेव विश्व प्रेमी बलयंकर अभयचरणारविंदरे ए सेवक गोपाल प्रणाम निवेदन करुचि अगणित श्रोताबंधु मानंकु ज्ञानी गुणी मानंकु सज्जन भक्त मानंकु भगवत पिपास मानंकु ए सेवक आपणंकर जने पुत्र भावरे प्रणाम निवेदन करुचि कथा होची अनंत प्रभुंकर लीला होची अनंत ई अनंतानंत भीतरे आमे एते क्षुद्र किंतु आमे ता भीतरे आमे निजकु बड़ बोली विचार करचे भावुचे आमे बोधुए होचे बड़ किंतु बड़ आमे नुहंती बड़ आमे नुहंती बड़ होचुनी सेई दुनिया रे जदि केही बड़ थाए बड़ एका कला ठाकुर दुनिया रे जदि केही दुख सुने सही परा कला पत्थर आमे भाबुछे जे से प्रभु कथा कहू नहांती यार अर्थ आम वार्ता सुनी पारु नहांती ଆମର ନିବେଦନ ଆମେ କରୁଥିବା ନିବେଦନକୁ ଜାଣିପାରୁନାହାନ୍ତି ଇଏ ହେଉଛି ଆମର ମୂର୍ଖାମି ଆମେ ଚାଲୁଛେ ବସୁଛେ ଖାଉଛେ ପିଉଛେ
ତାହା ଭିତରେ ଆମର ହାର୍ଟ ବିଟ୍ ଚାଲିଛି, କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଆମେ କ'ଣ ଜାଣିପାରୁ ସେ କେମିତି ଚାଲୁଛି, କ'ଣ ହେଉଛି? ସେ କହୁଛି ମୁଁ ଚାଲିବି ନା ବନ୍ଦ ହେଇଯିବି, ସେ କିଛି କହୁନି, ସେ କିନ୍ତୁ ଚାଲି ସେମିତି। ସେଥିପାଇଁ ଆମ ଜୀବନଚର୍ଯ୍ୟାରେ ପ୍ରଭୁ କେଡ଼େ ସୁନ୍ଦର ଜୀବନ ଆମକୁ ଦେଇଛନ୍ତି, ଆମକୁ ହାତ ଦେଇଛନ୍ତି, ଆମକୁ ପାଦ ଦେଇଛନ୍ତି, ଆମକୁ ଦେଖିବା ପାଇଁ ଆଖି ଦେଇଛନ୍ତି। ଆମେ ତାଙ୍କ ପାଇଁ କେତେ ବ୍ୟବହାର କରୁଛେ, ଇଏ ହେଉଛି ଆମ ପାଇଁ ପ୍ରଶ୍ନ। ଗାଇବାକୁ କଣ୍ଠ ଦେଇଛନ୍ତି, ଶୁଣିବାକୁ କାନ ଦେଇଛନ୍ତି, ଦେଖିବାକୁ ଆଖି ଦେଇଛନ୍ତି। ହେଲେ ଆମ ଚିନ୍ତାଧାରା କୋଉଠି ଅଛି ଆମେ ନିଜେ ବିଚାର କରିବା ଦରକାର। ସେଥିପାଇଁ ତ ଆପଣମାନଙ୍କୁ ସବୁବେଳେ ଗୋଟେ କଥା ଏ ସେବକ କହେ, ତୁମ୍ଭ ନାମ ଅମୃତ ଉଚ୍ଚାରୁ ଏ ମୁଖ ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ତୁମ୍ଭ ନାମ ଅମୃତ ଉଚ୍ଚାରୁ ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ। ରେ ଆତ୍ମା ରେ ମୂଢ଼ମତି ମନ, ତୁ ପ୍ରତିକ୍ଷଣରେ ତାଙ୍କ ନାମକୁ ଭଜନ କରୁଥା। ହଁ, ଆମ ମନ ଏଣେ ତେଣେ ଚାଲିଯାଉଛି, ଚାଲୁ ଯୁଆଡ଼େ ଯିବ ଯାଉ, କିନ୍ତୁ ଆମେ ତାଙ୍କ ପାଇଁ ସମର୍ପିତ ହେବା ଉଚିତ। ଜଣେ ସମର୍ପିତ ମଣିଷ, ଜଣେ ରାଜା ଯଯାତି ଆଜି ନିଜକୁ ଜଣେ ସମର୍ପିତ ମଣିଷ ବୋଲି ମନେ କରି ଆଜି ଶୁକ୍ରାଚାର୍ଯ୍ୟଙ୍କ ଆଗରେ ଛିଡ଼ା ହେଇଛନ୍ତି। ଶୁକ୍ରାଚାର୍ଯ୍ୟ କହୁଛନ୍ତି, ତୁମେ ମୋର କନ୍ୟାକୁ ବିବାହ କରିଲ, ଦେବଯାନୀକୁ ତୁମେ ବିବାହ କଲ, ପ୍ରେମ କରିଥିଲ, ବିବାହ କରିଲ, କିନ୍ତୁ ତୁମେ ଶର୍ମିଷ୍ଠାଙ୍କ ସହିତ ପୁଣି ସମ୍ପର୍କ ରଖିଲ। ମୋ ତୁମେ ଜଣେ ବିବାହିତ ପୁରୁଷ, ତୁମ ପତ୍ନୀଙ୍କୁ ତୁମେ ଉଚିତ ସମ୍ମାନ ନ ଦେଇ ତୁମେ ତୁମ ପତ୍ନୀକୁ ଅନାଦର କରିଛ, ମୋ ଝିଅକୁ ତୁମେ ଅନାଦର କରି ତା ଆଖିରେ ତୁମେ ଲୁହ ଦେଇଛ, ଦୁଃଖ ଦେଇଛ ତୁମେ। ତେଣୁକରି ହେ ରାଜା ଯଯାତି, ତୁମେ ଯେଉଁ ଯୌବନର ଯେଉଁ ରୂପର ଗର୍ବରେ ତୁମେ ଏଭଳି କାର୍ଯ୍ୟ କରୁଛ, ତେଣୁକରି ତମକୁ ମୁଁ ଅଭିଶାପ ଦଉଛି। ତୁମେ ବୃଦ୍ଧ ହେଇଯାଅ। ଶୁକ୍ରାଚାର୍ଯ୍ୟଙ୍କର ଭୃଗୁବଂଶୀ ଶୁକ୍ରାଚାର୍ଯ୍ୟଙ୍କର ଅଭିଶାପରେ ଆଜି ଯଯାତି ହେଇଗଲେ ବୃଦ୍ଧ, ଅକାଳ ବୃଦ୍ଧ ତାଙ୍କୁ ପ୍ରବେଶ କରେଇଲା। ଜଣେ ରାଜା ଯେତେବେଳେ ଅକାଳ ବୃଦ୍ଧ ହେଇଗଲେ, ନିଜର ଚୋମ ଲୋଚା ହେଇଯାଇଛି, ଲୋଚା ଲୋଚା ଆଖି ଦେଖିପାରୁନାହାନ୍ତି, ଚୁଟି ଧଳା ହେଇଯାଇଛି, ଶ୍ୱେତ ରଙ୍ଗ ରହିଯାଇଛି, ମନେ ମନେ ଏଠି ଚିନ୍ତା କରୁଛନ୍ତି ମୁଁ କ'ଣ କରିବି, ଅଭିଶାପର ଫଳ, ଅକାଳ ବୃଦ୍ଧାବସ୍ଥା। ଦେଖନ୍ତୁ, ଯେତେବେଳେ ଆମ ଜୀବନରେ ଆମେ ଏଇଭଳି ପାପ କର୍ମ କରିବା, ଆମ ଜୀବନରେ ମଧ୍ୟ ବୃଦ୍ଧାବସ୍ଥା ଆସିକି ପହଞ୍ଚିଯିବ। ତେଣୁ ହେ ପ୍ରିୟ ସଜ୍ଜନ, ତୁମେ ତୁମ ଭିତରେ ଥିବା ସେଇ ଯୌବନତ୍ୱକୁ ଜାଗ୍ରତ କରିକି ରଖିବା ପାଇଁ ହେଲେ ସେ ଯୌବନର ଅଧିକାରୀ ପରମ ପ୍ରେମମୟ କୃଷ୍ଣଙ୍କର ଶରଣନୀୟ, ଗୁରୁଙ୍କର ଶରଣନୀୟ, ତାଙ୍କୁ ତୁମେ ମନ ଭିତରେ ହୃଦୟ ଭିତରେ ସ୍ମରଣ କର। ଆଜି ମନେ ମନେ ଚିନ୍ତା କରୁଛୁ ଏ ପରିସ୍ଥିତିରେ ମୁଁ କ'ଣ କରିବି, ଯଯାତି ଆଜି ଶୁକ୍ରାଚାର୍ଯ୍ୟଙ୍କ ପାଦ ତଳେ ପଡ଼ି ଯାଇକି ଅନୁନୟ ବିନୟ କରିଛନ୍ତି ବିନମ୍ର ଭାବରେ। ଶୁକ୍ରାଚାର୍ଯ୍ୟଙ୍କ ହୃଦୟ ତରଳି ଗଲା। ଜଣଙ୍କର ବିନମ୍ରତାରେ ଜଣେ ମହର୍ଷି, ଜଣେ ଦେବ ଯଶସ୍ୱୀ ଗୁରୁ, ତାଙ୍କର ହୃଦୟ ତରଳି ଗଲା। ଯେତେ ଶୀଘ୍ର ଯିଏ ଦଣ୍ଡ ଦେଇପାରୁଛି ସେ କ୍ଷମା ମଧ୍ୟ ଦେଇପାରୁଛି ଆମେ ଜାଣିଛେ। ଦଣ୍ଡିବା ଶକ୍ତି ଦାର ଥାଇ ସେ ପୁଣି କ୍ଷମା ଅଛରେ। ଏଠି କ୍ଷମା କେମିତି ଦେବେ, କ'ଣ କ୍ଷମା ଦେବେ,
ଅଛି, ଉପାୟ ଅଛି। ଆପଣଙ୍କୁ ବାରମ୍ବାର କହିଛି ଆମ ଜୀବନରେ ସବୁବେଳେ ଉପାୟ ଥାଏ। ଆଜି ସେ ଉପାୟଟି ଗୋଟିଏ ଉପାୟ କହିଛନ୍ତି, ହେ ରାଜା, ତୁମେ ନିଜର ପାପକର୍ମ ପାଇଁ ନିଜ ପତ୍ନୀଙ୍କୁ ଦୁଃଖ ଦେଇଥିବାରୁ ତୁମକୁ ଆଜି ଏ ଭୋଗ କରିବାକୁ ପଡ଼ିଲା, ତେଣୁ ତୁମେ ବୃଦ୍ଧାବସ୍ଥା ହେଇଯାଇଛ। ଏ ବୃଦ୍ଧାବସ୍ଥାକୁ ପରିତ୍ୟାଗ ସେତେବେଳେ କରିପାରିବ, ତୁମ ଭିତରେ ପୁଣି ଯୌବନ ଆସିବ। କେହି ଜଣେ ଯୌବନରେ ପାଦ ଦେଇଥିବା ମଣିଷ ଯଦି ନିଜ ସ୍ୱ ଇଚ୍ଛାରେ ତୁମର ବୃଦ୍ଧତ୍ୱକୁ ନେଇଯାଏ, ତାର ଯୌବନତ୍ୱକୁ ଦେଇଦିଏ, ତେବେ ଯାଇକି ତୁମେ ଯୌବନ ପ୍ରାପ୍ତ ହେବ। କାହାକୁ ଦେବେ, କିଏ ଦେବେ? ଭାଗବତ କହୁଛନ୍ତି, ଯଜ୍ଞ ପୁରୁଷ ଏହା ମଧ୍ୟ ବିଷୟ ଭୁଞ୍ଜ ଇ ଆନନ୍ଦେ। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ତେବେ ନ ପାନ୍ତି ଯାହା ଭାବି ମୁଁ ତାହାକେ ମନ୍ତେ ଛାଡ଼ିବି। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ହେ ମନ୍ତେ ଯଦୁ ମୁଖୁ ଶୁଣି ଓପେ ବୋଲଇ ନୃପମଣି। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଇଏ ରାଜା କ'ଣ କଲେ ନା, ରାଜା ବହୁତ ଧନ ଧରିଲେ, ବହୁତ ଧନ ଧରି ଚାରିଆଡ଼େ ବୁଲି ଆଇଲେ। କେହି କେହି ସମସ୍ତେ ସମସ୍ତେ ମନା କରୁଛନ୍ତି, କିଏ ବୟସକୁ ନିଜର ଟଙ୍କା ଯେତେ ଦିଅନ୍ତୁ, ଯଦି କହିବେ ଆପଣମାନଙ୍କୁ ଆପଣ ସେ ନିଜର ମୂଲ୍ୟ କ'ଣ ଜାଣିପାରୁନାହାନ୍ତି। ଆପଣଙ୍କ ଆଗରେ ଜଣେ 10 ଲକ୍ଷ ଟଙ୍କା ଦେବ, କହ ତୁ ଏ ହାତଟା କାଟିଦେଲୁ, ଆପଣ ହାତ କାଟି ଦେଇଦେବେ 10 ଲକ୍ଷ ଟଙ୍କାରେ? କେବେ ଦେବିନି। ଆପଣ କ'ଣ କହୁଛନ୍ତି, ମୋ ପାଖରେ କ'ଣ ଅଛି, କ'ଣ ଅଛି କହୁଛନ୍ତି? ଆପଣ ନିଜକୁ ଗରିବ ବୋଲି ଭାବୁଛନ୍ତି ତ? ଆପଣଙ୍କୁ କହିବେ ଜଣେ 10 ଲକ୍ଷ ଟଙ୍କା, ତୁ ହାତଟା କାଟିଦେ, ଆପଣ ହାତ କାଟିବେ ନା? ଆଲୋ ବାପା, ମୋର 10 ଲକ୍ଷ ଟଙ୍କା ଦରକାର ନାହିଁ, ମୁଁ ତୋତେ କୋଟିଏ ଦେବି, ତୁ ବେକଟା ବି କାଟିଦେ। ଆପଣ କାଟିଦେବେ? କେବେ ଆପଣ କାଟିବେନି। କାହିଁକି କାଟିବେନି? ଆପଣ ଯେଉଁ ନିଜକୁ ସଙ୍କୋଚ କରୁଛନ୍ତି, ନିଜକୁ ଛୋଟ ବୋଲି ଭାବୁଛନ୍ତି, ଆପଣଙ୍କୁ ଭଗବାନ ଯେଉଁ ଶରୀରଟି ପ୍ରଦାନ କରିଛନ୍ତି ବରଦାନ ସ୍ୱରୂପ, ଆପଣ ନିଜକୁ ଯଦି ଦୁର୍ବଳ ଭାବୁଛନ୍ତି, ଆପଣ ଦୁର୍ବଳା ମନ ଯଦି ନିଜକୁ ଭାବୁଛନ୍ତି, ଆପଣ ନିଜକୁ ଯଦି ଏଭଳି ଭାବୁଛନ୍ତି, ତାହେଲେ ଇଏ ତୁମର ହେଉଛି ମୂର୍ଖାମି। ଏସବୁ ଭାବନାକୁ ନେଇକି ମନ ଭିତରେ ଜଞ୍ଜାଳ ବସି କ'ଣ କରିବି ଏଇଆ ହେଇଗଲା। ଇଏ ହେଉଛି ଆମର ଭାବନା। ଏ ଭାବନାକୁ ପରିତ୍ୟାଗ କରିବା ପାଇଁ ପଡ଼ିବ, କାହିଁକି ନା ମୁଁ ହେଉଛି ଅମୃତର ସନ୍ତାନ, ମୁଁ ଭଗବାନଙ୍କର ସନ୍ତାନ, ଭଗବାନ ମୋତେ କେତେ ବଡ଼ ବଡ଼ ଦାନ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତି? ଆଲୋ ଜାଣିଛୁ କ'ଣ ହେଇଛି? ଆରେ ସିଏ ବଡ଼ କୋଟିପତିରା, ପୁଣି କି ଦିନ ପରେ ଶୁଣିବେ କ'ଣ କରେ, ତାର କିଡ଼ନୀଟା ଫେଲ୍ ହେଇଯାଇଛି। କିଡ଼ନୀ ଖୋଜିବା ପାଇଁ ଚାରିଆଡ଼େ ବୁଲି ଆସିବ, କିଡ଼ନୀ କିଏ ଦେବ, କିଡ଼ନୀ କିଏ ଦେବ, କିଡ଼ନୀ କିଏ ଦେବ, କିଡ଼ନୀ ଏଡ଼ି ଟିକେ ତାକୁ କିଏ ଦେବ, କାହା ତାକୁ ବୁଲି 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 ଆସିବେ। କିଡ଼ନୀ ପୁଣି କେଉଁଠି ମ୍ୟାଚ୍ କରିବି, ଯଦି କେଉଁଠି ମ୍ୟାଚ୍ କରିବି, କିଏ 10 ଲକ୍ଷ, କିଏ 20 ଲକ୍ଷ, ସିଏ ଯଦି ବି ଆତ୍ମସୋଜନ, ସିଏ ବି ଯଦି ନିଜର ଅତି ଆପଣାର ହେଇଥିବ ଯଦି ଦେବେ, ନଚେତ 20 ଲକ୍ଷ 30 ଲକ୍ଷ ପର୍ଯ୍ୟନ୍ତ ଗୋଟେ କିଡ଼ନୀ ପାଇଁ ପଳାଉଛନ୍ତି। ତେଣୁ ଭଗବାନ କାହିଁ ଦେଇନାହାନ୍ତି ଆପଣ ଭାବୁଛନ୍ତି? ଭଗବାନ ଦେଇଛନ୍ତି, କିନ୍ତୁ ଆମେ ଭଗବାନଙ୍କର ଦାନକୁ, ଭଗବାନଙ୍କର ଭଲ ପାଇବାକୁ ଆମେ ଭଲ ଭାବରେ ବୁଝିପାରିନି। ଏହା ହେଉଛି ଆମମାନଙ୍କର ମୂର୍ଖତା, ସେଥିପାଇଁ ତ ଆମେ ଭଗବାନଙ୍କର ନାମକୁ ସ୍ମରଣ କରିପାରୁନି। ତେଣୁ ଭାଗବତ କ'ଣ କହିଲେ, ଚାରିଆଡ଼େ ଟଙ୍କା ଧରିକି ବୁଲି ଆଇଲେ ଯଜାତି, କେହି କେହି ମନା କରିଲେ, ସମସ୍ତେ ମନା କରିଦେଲେ, ଲାଷ୍ଟକୁ ପାଳିକାର ପଡ଼ିବ 3, 2, 5। ଶର୍ମିଷ୍ଠାଙ୍କର 3 ପୁତ୍ର, ଦେବଯାନୀଙ୍କର 2 ପୁତ୍ର, 3, 2, 5 ପୁତ୍ରଙ୍କ ପାଖରେ ଯେତେବେଳେ ଆଲୋଚନା କରୁଛନ୍ତି, ଗୋଟେ ପରେ ଗୋଟେ ପୁଅ ସବୁ ମୁଣ୍ଡକୁ ନୁଆଁଇ ଦେଉଛନ୍ତି ବାପାଙ୍କର କଥା ଶୁଣି, କେହି ରାଜି ହେଇପାରୁନାହାନ୍ତି। ଗୋଟିଏ ପୁତ୍ର, କେଉଁ ପୁତ୍ର ନା ସାନ ପୁଅ, ମାନେ ଶର୍ମିଷ୍ଠାଙ୍କର ସାନ ପୁତ୍ର ଯାହାଙ୍କର ନାମ ପୁରୁ, ସେଇ କନିଷ୍ଠ ପୁତ୍ରଟି ଆଜି ଧୈର୍ଯ୍ୟ ଦେଉଛନ୍ତି ପିତାଙ୍କୁ, ପିତାଶ୍ରୀ ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ସହିତ ଅଛି, ଇଏ ଶରୀର ଆପଣଙ୍କର, ଆପଣଙ୍କ ପାଇଁ ମୁଁ ଶରୀର ପାଇଛି, ଇଏ ହେଉଛି ପୁତ୍ର। କ'ଣ କହୁଛନ୍ତି, ଭୋତା ତ ମୋତେ ଆଜ୍ଞା ଦିଅ, ମୋର ବୟସ ତୁମ୍ଭେ ନିଅ।
ଗୋବିନ୍ଦ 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 ମଧୁ ଗଡୁଛି ମକରନ୍ଦ। ଭୋତାତ ହେ ପିତାଶ୍ରୀ ତୁମେ ମୋର ମତେ ଆଜ୍ଞା ଦେଇକି ମୋର ବୟସଟାକୁ ତୁମେ ନେଇଯାଅ। ମୋ ବୟସକୁ ନେଇକି ତୁମେ ତୁମର ବୟସ ତୁମର ବୃଦ୍ଧତ୍ୱକୁ ଦିଅ, ମୁଁ ବୃଦ୍ଧତ୍ୱକୁ ନେଇଯିବି। ଶାସ୍ତ୍ର କ'ଣ କହୁଛନ୍ତି? ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେବେ ଭାରେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳନ ମଧ୍ୟମ ପୁତ୍ର ସେ ଜାଣନ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଶ୍ରଦ୍ଧା ବିହୀନେ ଯେହୁ ପାଳେ ଅଧମ ପୁତ୍ର ସେ ଶୟଳେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ପିତାଙ୍କୁ ଲଙ୍ଘେ ସେ ଅଜ୍ଞାନୀ ସେ ପିତା ମୂଳ ମନ୍ତ୍ର ଜାଣେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଉତ୍ତମ ଅଧମ ମଧ୍ୟମ ଉତ୍ତମ ମଧ୍ୟମ ଏଇ ଯେଉଁ ଉତ୍ତମ ମଧ୍ୟମ ଏଇ ଯେଉଁ ପୁତ୍ର ମାନେ ସବୁ ଅଧମ ଏଇ ଯେଉଁ ତିନି ପ୍ରକାର ପୁତ୍ର ହେଇଛନ୍ତି, ଇଏ ପୁରୁ କ'ଣ? ଇଏ ପୁରୁ ହେଉଛନ୍ତି ଉତ୍ତମ ପୁତ୍ର। ପିତାଙ୍କର ମନକୁ ଜାଣିନେ କି ନିଜର ବୟସକୁ ପରିତ୍ୟାଗ କରିକି ପିତାଙ୍କୁ ଦେଇଦେଉଛନ୍ତି, ମାନେ ଯଜାତିଙ୍କୁ ଦେଇଦେଉଛନ୍ତି। ଏଭଳି ପୁତ୍ରଙ୍କୁ ପାଇ ନିଜେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଯୌବନ ଆସିକି ପହଞ୍ଚିଗଲା ଯଜାତିଙ୍କର, ଯଜାତିଙ୍କର ବୋହୁନ ଆସିକି ପହଞ୍ଚିଗଲା, କ'ଣ ହେଲା ଭାଗବତ କହିଲେ? ତୋ ବୃଦ୍ଧ ରୂପ ଦିଅ ମୋତେ, ମୋ ରୂପେ ବଞ୍ଚ ଦିନା କେତେ। ଗୋବିନ୍ଦ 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 ପଦୁ ବଢୁଛି ମକରନ୍ଦ। ଏ ଦେହେ ଶୁଣ ନରରାଣ, କେ ଜାଣୁ ବୁଝି ପାରେ ପ୍ରାଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଦେହେ ଶୁଣ ନରରାଣ, କେ ସୁଝି ପାରେ ପିତୃଋଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହୁଛନ୍ତି ପୁତ୍ର, କହୁଛନ୍ତି ପୁତ୍ର ପୁରୁ କହୁଛନ୍ତି ଯେ ପିତାର ଋଣ କେହି ସୁଝି ପାରନ୍ତିନି। ଇଏ ଶରୀର ହେଉଛି ପିତାଙ୍କର, ମୁଁ ଆପଣଙ୍କ ପାଇଁ ଏ ସଂସାରକୁ ଆସି ମୁଁ କ'ଣ ପିତାଙ୍କର ଆପଣଙ୍କ ଋଣ ସୁଝିପାରିବି? ନା ପିତାଶ୍ରୀ, ମୁଁ ଆପଣଙ୍କ ଋଣ ସୁଝିପାରିବି। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବେଭାରେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ମଧ୍ୟମ ପୁତ୍ର ସେ ବୋଲାଇ। ଗୋବିନ୍ଦ ଭାଗବତ କହୁଛନ୍ତି, ଗୋବିନ୍ଦ ଭାଗବତ ଏଠି ଶ୍ରୀମଦ ଭାଗବତ ବାଙ୍ଗୁମୟ ମୂର୍ତ୍ତି ଆଜି ତିନି ପୁତ୍ରର କଥା ବର୍ଣ୍ଣନା କରୁଛନ୍ତି। ପୁତ୍ରା ମାନେ ପିତାଙ୍କର ଯିଏ ମନକୁ ଜାଣିକି ଯିଏ ଆପେ ଆପେ ସେ କାର୍ଯ୍ୟ କରିପାରେ ସିଏ ହେଉଛନ୍ତି କ'ଣ ନା ଉତ୍ତମ ପୁତ୍ର। ଆଉ ଯିଏ ଶ୍ରଦ୍ଧାରେ ମାନେ ପିତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଶ୍ରଦ୍ଧାରେ ତାଙ୍କ କଥା ଶୁଣିବା ପରେ ଯିଏ ପାଳନ କରେ ସିଏ ହେଉଛି ମଧ୍ୟମ ପୁତ୍ର। ଇଏ ହେଉଛନ୍ତି କ'ଣ ଉତ୍ତମ ଏବଂ ମଧ୍ୟମ। ଆଉ ଅଧମ ପୁତ୍ର କେମିତିଆ ଭାଗବତ କହିଲେ? ଶ୍ରଦ୍ଧା ବିହୀନେ ଯେହୁଁ ପାଳେ ଅଧମ ପୁତ୍ର ସେ ଶୟଳେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଠି ଯେଉଁ ଅଧମ ପୁତ୍ର କିଏ ନା ଶ୍ରଦ୍ଧା ବିହୀନ ଯେଉଁ ପାଳେ ପିତା ବୋଲି ଡାକୁଛି, ବାପା କହିଲା ହଁ ବାପା ମୁଁ ପାଳନ କରୁଛୁ କହୁଛି ଆଉ କରିଦେବି ଆଉ, ଏଇଭଳିଆ ଭାବରେ ଭାବନା କରିକି ଯେଉଁ ପୁତ୍ରଟି ଏଇ କଥାକୁ ପାଳନ କରେ ମାନେ ବାଧ୍ୟବାଧକତାରେ, ମାନେ ଶ୍ରଦ୍ଧା ନଥାଏ ଅନ୍ତର୍ଗତେ କେବଳ ଲୌକିକର ମତେ, ସେଇଭଳି କଥା ଆଉ ଇଏ ହେଉଛନି ଅଧମ। ଆଉ ଇଏ ହେଉଛନି ଅଧମ ପୁତ୍ର। ପୁଣି ଆଉ ଗୋଟେ କଥା, ଭାଗବତ ଚାରି ଚାରିଟି ପୁତ୍ର କଥା କହୁଛନ୍ତି, ଆମେ କ'ଣ କହୁଛେ ଉତ୍ତମ ମଧ୍ୟମ ଅଧମ? ଆଉ ଗୋଟେ ପୁତ୍ର କଥା ଭାଗବତ କହିଲେ, ପିତାକୁ ଲଙ୍ଘେ ଯେ ଅଜ୍ଞାନ ସେ ପିତା ମଳ ପୁତ୍ର ଜାଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପୁତ୍ରମାନେ ଅଛନ୍ତି, ଯେଉଁ ପୁତ୍ରମାନଙ୍କୁ ନେଇକି ଭାଗବତ ସୁନ୍ଦର ଭାବରେ ଶ୍ରୀମଦ ଭାଗବତ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି, ହେମନ୍ତ କହି ରୂପ ବଳା ପିତାଙ୍କୁ ନିଜ ରୂପ ଦେଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
आजी पुत्र आजी आजी पुत्र निजर जौवन को देजनी पिता को ये होचनी पिता पुत्र संपर्क ये होची पिता पुत्रंकर भल पाइबा आज ते देजनी कोन कइना सेतबेले पुरुर जरा रूप देई राजा होइले दिव्य देई पुरु आज जरा रूप को धारण करिले माने जजातिंकर पुत्र आज जरा रूप धारण करे आज निजे जौवनर अधिकारी होगले जजाति पुत्र पुरु आज वृद्धावस्था रे पाद देइचंती आज किंतु जौवन अवस्था आसीगला परे जजाति कौन करजुनी भागवत कहले भोग से कला नाना मते इंद्रिय लाल सायते गोविंद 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 पदु गड़ुछि मकरंद होइला सात दीपे राजा सुखे पालिला जन प्रजा गोविंद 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 पदु गड़ुछि मकरंद निश्चिन्ते देव जानी संगे भोग से कला नाना रंगे गोविंद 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 पदु गड़ुछि मकरंद अनेक यज्ञ दान मते सेविला विष्णु पाद गते गोविंद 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 पदु गड़ुछि मकरंद ये कौन कले ना भग तांकर जौवन प्रवेश कला परे से पुणी जौवन रे उदामता रे से पुणी जौवली भावर थे से बोली हे गेले से भूली गले जे मुओर ए भली अवस्था दिला से अवस्था भूली गले पर तथापि कौन करजुनी अनेक यज्ञ दान मते सेबिला विष्णु पादगते जेहरि देह ए जगत आकाश जल धर मत सेहरि पादे मने चिंती विषय भोग को न चिंती सीए कौन है ना विषय भोग को न चिंती से हरिपाद को धीरे धीरे मन देला हरिपाद मन देवा द्वारा कौन है इंद्रिय न पारिला जानी भोगे तृपति काही पुणी गोविंद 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 पदु गड़ुछि मकरंद ये देखिला दिन पर दिन गड़ी जाऊँगी ता मन भितर कामना शांत है ता मन भितर अभिलाष शांत है ता मन भितर से विषय भोगर वासना केवे तुटिलानी तेणुक धीरे धीरे सी कौन गला ना बयस धीरे धीरे समय चली बयस चली भितर ये सब कामना शांत है भागवत कौन कहले कह विप्र जगन्नाथ नवम वंशानुचरित गोविंद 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 पदु गड़ुछि मकरंद ये चिंता कला ना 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 ये से कथा नुह ये भली भाव मोर दिन कथा चली गला मु अन्य खुशी करिया एवं खुशी पाइबापी दिनचर्या मोर विषय भोग वासन चली चली मु भगवान नाम को धीरे धीरे भूल चलि तो यही कथा को चिंतन करी आज निज स्वशरीर से भावुंव पुरुंग कनिष्ठ पुत्र पुरुंग पाखु जाऊँगी कह हे पुत्र तुम्हें धन्य तुम्हें निजर जौवन को मत प्रदान कर वृद्धत्व को मोर नहीं जाइल मुझे तुमको मोर वृद्धत्व को पुणी नहीं जी एवं मो भर जौवनत्व को तुमको देदे तुम्हें हूँ जन जुवक तुम्हें युवक ही तुम्हें राज्य को पाल पुत्र मान भाव समभाव रे सब पुत्र मानू राज्य को बांटिदेले एवं निजे राजा जजाति कौन कले ना यही माया मोह संसार भितर रहा उचित नुहे बहुदिने अतिक्रमे ज्ञान फेरे क्रमे क्रमे विश्वप्रेमी बलिया कहती जे बहुदिन अतिक्रमे ज्ञान फेरे क्रमे क्रमे मोर गुरुदेव ये हूँ सुंदर गीतटे केते सुंदर त हजी गले महिरु केते सुंदरी त चली गले के सुंदर आसती मही को सबुदिने मेला
ସବୁ ଦିନେ ନା ଦିନେ ଏଠି ସଂସାରରୁ ମେଲାଣି ନେବାକୁ ପଡ଼ିବ। ତେଣୁ ପ୍ରିୟ ସଜ୍ଜନ, ଆଜି ଯଯାତି ପୁତ୍ର ପୁରୁଙ୍କ ହାତରେ ରାଜ୍ୟକୁ ସମ୍ପାଦନ କରିଦେଇ ଆଜି ଜଙ୍ଗଲକୁ ଚାଲିଗଲେ। ଯୋଗ ଧ୍ୟାନ ତପସ୍ୟା କରିବେ ଏବଂ ନିଜର ଜୀବନକୁ ଭଗବାନଙ୍କ ପ୍ରତି ଏକ ସମର୍ପଣ ଭାବରେ ଜୀବନକୁ କାଟିବେ। ତେଣୁ ଆମ ଜୀବନ କିଭଳି ସମର୍ପଣ ହେବ ଆମେ ଟିକେ ଭାବରେ ଭାଗବତ ଶ୍ରବଣ କରିବା ଏବଂ ଆମ ହାତରେ କାମ କରିବା, ମୁଖରେ ନାମ କରିବା, ଠିକ୍ ଆସନ୍ତାକାଲି ସକାଳେ ଶ୍ରବଣ କରିବା। ଇଏ ପୁରୁଙ୍କ ପରେ ପରେ କ'ଣ ହେଲା ଭାଗବତରେ, ଶୁକଦେବ କ'ଣ କହିଲେ, ରାଜା ପରିଗୀତ କ'ଣ ଶୁଣିଲେ, ଆସନ୍ତାକାଲି ସକାଳେ ଶ୍ରବଣ କରିବା। ସେଥିପାଇଁ ଆମେ ଆନନ୍ଦରେ କହିବା, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ